ଦିନେ ଜଣେ ପୁଅ ବାପାଙ୍କ ପାଖକୁ ଆସି କହିଲେ, ବାପା, ମୁଁ ସମସ୍ୟାର ଘେର ମଧ୍ୟରେ ଛନ୍ଦି ହୋଇଯାଇଛି। ମୁଁ ଜାଣିପାରୁନି ସମସ୍ୟା ମଧ୍ୟରେ କ'ଣ କରିବି। ବାପା ପୁଅକୁ ପଚାରିଲେ, ପୁଅ, ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ସମସ୍ୟା ତୁମ ପାଖକୁ ଆସିବାର ଯଥେଷ୍ଟ ପୂର୍ବରୁ ସମସ୍ୟା ବିଷୟରେ ଜାଣିଥାନ୍ତ, ତେବେ କ'ଣ କରିଥାନ୍ତ? ପୁଅ କହିଲା, ସମସ୍ୟାରୁ ଯେତେ ଦୂରକୁ ଯାଇପାରିବି ସେତିକି ଦୂରକୁ ଚାଲିଯିବି। ବାପା ତା ଉତ୍ତରରେ ପୁଅକୁ କିଛି ନ କହି ବାହାରକୁ ନେଇଗଲେ। ଆକାଶରେ ଉଡୁଥିବା ଗୋଟିଏ ଉତ୍କର୍ଷ ପକ୍ଷୀକୁ ଦେଖାଇ କହିଲେ, ଉତ୍କର୍ଷ ପକ୍ଷୀ ଝଡ଼ ବର୍ଷା ଆସିବା ବହୁ ପୂର୍ବରୁ ଜାଣିପାରେ ଯେ ଝଡ଼ ଆସିବ, କିନ୍ତୁ ଝଡ଼ରୁ ରକ୍ଷା ପାଇବା ପାଇଁ ଲୁଚିଯାଏ ନାହିଁ କି ସୁରକ୍ଷିତ ସ୍ଥାନକୁ ଦୌଡ଼ିଯାଏ ନାହିଁ। ସେ ଉଚ୍ଚ ସ୍ଥାନକୁ ଉଡ଼ିଯାଇ ଝଡ଼ର ଅପେକ୍ଷାରେ ରହେ। ଯେତେବେଳେ ଝଡ଼ ବତାସ ଧକ୍କା ଦିଏ, ସେ ତା ପକ୍ଷ ମେଲି ଝଡ଼ ବତାସରେ ଉଡ଼ିବାକୁ ଚେଷ୍ଟା କରେ ଓ ଧୀରେ ଧୀରେ ଝଡ଼ ବତାସର ଊର୍ଦ୍ଧ୍ୱକୁ ଚାଲିଯାଏ। ଝଡ଼ ବତାସ ତଳେ ରହିଯାଏ, ଝଡ଼ ବତାସର ଊର୍ଦ୍ଧ୍ୱକୁ ଚାଲିଯାଏ। ଉତ୍କର୍ଷ ପକ୍ଷୀ ଝଡ଼ ବତାସ ଆସିବା ଦେଖି ଲୁଚେ ନାହିଁ କି ଦୌଡ଼ିଯାଏ ନାହିଁ, ବରଂ ଝଡ଼ ବତାସର ଊର୍ଦ୍ଧ୍ୱକୁ ଉଠିଯାଏ। ଭୟଙ୍କର ଝଡ଼ ବତାସ ତାକୁ କିଛି କରିପାରେ ନାହିଁ। ପୁଅରେ, ଜୀବନରେ ଝଡ଼ ରୂପକ ସମସ୍ୟା ଯେତେବେଳେ ଆସେ, ସମସ୍ୟାରୁ ନ ଦୌଡ଼ି ସମସ୍ୟାଠାରୁ ଊର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରିବୁ। ତେବେ ସମସ୍ୟାରେ ପରାଜିତ ନ ହୋଇ ଜୟଯୁକ୍ତ ଜୀବନ କାଟିପାରିବୁ। ହଁ, ନିଜ ଶକ୍ତିରେ ସମସ୍ୟାରୁ ଊର୍ଦ୍ଧ୍ୱକୁ ଯିବା କଷ୍ଟକର ହୋଇପାରେ, କିନ୍ତୁ ଆମମାନଙ୍କ ସୃଷ୍ଟିକର୍ତ୍ତା ଈଶ୍ୱର ଯେ ପ୍ରତିଜ୍ଞା କରନ୍ତି ଆମ ସହିତ ରହିବେ, ଆମକୁ ସମସ୍ତ ସମସ୍ୟାରୁ ରକ୍ଷା କରିବେ। ଯଦି ଆମେ ସେହି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ସେ ସବୁ ସମସ୍ୟାରୁ ରକ୍ଷା କରିବେ। ପବିତ୍ର ଈଶ୍ୱର ବାଇବଲରେ ଏ କଥା କହନ୍ତି, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମେମାନେ ଭୟ କରିବା ନାହିଁ।